ସେ ଧୋତଡ଼ା ବେଡ୍ ଉପରେ ଶୋଇକି ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ଗୋଟେ ଦିନ ମୋର ଅବସ୍ଥା ଏମିତି, ଯେଉଁ କଏଦୀମାନେ ମାସ ମାସ ବର୍ଷ ବର୍ଷ ଧରି ସେଠି ରହୁଛନ୍ତି ତାଙ୍କ ଅବସ୍ଥା ଯେ କ'ଣ ନ ହଉଥିବ। ନାଇଁ ମୋତେ ସହି ହେବନି, ବାମଟା ଲଗେଇବାକୁ ପଡ଼ିବ। ଡିଜାଇନ୍ ଏକଦମ କ୍ଲାସ୍ ହବା ଦରକାର। ଟଙ୍କା କଥା ତ ମୁଁ ମୋଟେ ଚିନ୍ତା କରିଦେଲୁ। ହଁ, ସନ୍ଧ୍ୟା ସୁଦ୍ଧା ମୁଁ ତମକୁ ଜଣେଇଦେବି ଶାଢ଼ୀ କି ଲେହେଙ୍ଗା। ଓକେ ଆଭା, ଆରେ ବାମଟା ମୁଁ ପିଠି ଲଗେଇଦେ। ମୁଁ କହିଲି ନା ପ୍ରାଇସ୍ ପାଇଁ ତମେ ବିଲକୁଲ ବି ଟେନସନ୍ ନିଅନି, ବାହାଘର ନେକ୍ସଟ ଡେ ହିଁ ତମକୁ ତମ ପଇସା ମିଳିଯିବ। ଓକେ ଆଭା। ନା ନା, ଡେଟ୍ ଫାଇନାଲ୍ ହେଇନି, ଡେଟ୍ଟା ଫାଇନାଲ୍ ହେଲେ ମୁଁ ତମକୁ ମେସେଜ୍ରେ ଜଣେଇଦେବି, ଆଉ ସେଇ ଡେଟ୍ରେ ହିଁ ମୋତେ ମୋ ଜିନିଷ ମିଳିଯିବା ଦରକାର। ଓକେ, ଆରେ ମୋ ପିଠି ଦରଜ ହେଇଛି ବାମଟା, ମୋ ପିଠି ଆଭା ଆଭା। ଗୋଟେ ଗର୍ଲ, ଆରେ ତାକୁ କହୁଛି ମୁଁ ଏ ବାମଟା ମୋ ପିଠି ଲଗେଇଦେବି ବୋଲି, ସିଏ ବାହାଘର କଥାରେ ବ୍ୟସ୍ତ। ନିଜ ହେଲ୍ପ ନିଜକୁ ହିଁ କରିବାକୁ ପଡ଼ିବ ଆଉ। ମୋତେ ଲାଗୁଛି କାଲି ରାତିରେ ହାଜତର ସେ ବେଡ୍ ଉପରେ ଶୋଇ ଜୟଙ୍କ ଦେହ ହାତ ପେନ୍ କରୁଛି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଜୟ ରୁହ, ଖାଲି ବାମ୍ ଲଗେଇଲେ ତମ କଷ୍ଟ ଯିବନି। ଭଲ ହେଲା ତୁ ଆସିଗଲୁ, ସେତେବେଳୁ ଆକୁ ଲଗେଇବାକୁ ଚେଷ୍ଟା କରୁଛୁ ଲଗେଇପାରୁନି। ଆରେ ଏଇଟା କ'ଣ? ଗରମ ପାଣି। ତମେ ଜମା ବି ବ୍ୟସ୍ତ ହୁଅନି, ଟିକେ ଗରମ ସେକ ଦେଇଦେଲେ ତମକୁ ବହୁତ ଆରାମ ମିଳିବ। ଗରମ ପାଣିଟା ଫୁଟ ଦେଇଯିବନି? କିଛି ହେବନି, ତମେ ସେପଟେ ବୁଲିକି ବସ ବସ। କ'ଣ ଜୟ, ସିଧା ବସ। ପିଠି ତାତି ଯାଉଛି? ହଁ ଜୟ, ଟିକେ ଖାଲି କଷ୍ଟ ସହିନିଅ, ଟିକେ କଷ୍ଟ ସହିନିଅ, ତାପରେ ତମକୁ ଆରାମ ଲାଗିବ। ଭୂମି,
ବହୁତ ଆରାମ ଲାଗୁଛି। ମୁଁ କ'ଣ କହିଥିଲି, ଯଦି ତୁମେ ମୋ କଥା ମାନିବ ତାହେଲେ ବହୁତ ଫାଇଦାରେ ରହିବ। ଚୁବେ, ଫାଇଦାରେ ରହିବ ତୋରି ପାଇଁ ତ ଏତେ ସବୁ ପାଲା। ମୁଁ କ'ଣ କଲି? କ'ଣ କଲି ମାନେ ଚୋରି କରିଥିଲୁ। ଆଉ ତୁ ଚୋରି କରିଥିଲୁ ବୋଲି ସିନା ଆମେ ହାଜତ ଭିତରେ ପଶିଲେ? ମୁଁ ତ ହାଜତ ଭିତରେ ଥିଲି, ତମକୁ କିଏ କହୁଥିଲା ହାଜତ ଭିତରକୁ ଆସିବା ପାଇଁ? ତମେ କ'ଣ କହିଲ, ଚୋରି? ତମେ ବି ଭାବୁଛ ମୁଁ ଚୋରି କରିଛି? ମୁଁ ଚୋରି କରିଛି? ଆଉ ଥରେ ଯଦି ମୋତେ ଚୋରଣୀ ବୋଲି କହିଥିବ ତାହେଲେ ଏ ଗରମ ପାଣି ଦେଖୁଛ ତମ ମୁଣ୍ଡ ଉପରେ ଢାଳିଦେବି। ରଖ ରଖ, ମୁଁ କିଛି କହୁନି, କିଛି କହିବିନି ତତେ, ରଖ ରଖ। ତ ମୋର ଚେଙ୍କା ଖାଇବାର ନାହିଁ। ଆକ୍ଚୁଆଲି ଆପଣମାନଙ୍କୁ ମୋର କିଛି କହିବାର ଅଛି। ଦେଖିବାକୁ ଗଲେ ଏକଥା ମୁଁ ଆଗରୁ କହିସାରିଥିଲି, ତାପରେ ବି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଭୂମିଠୁ ମୁଁ ଅଲଗା ହେଇକି ଆଭାକୁ ବାହାବାକୁ ଯାଉଛି। ଇଏ ହେଉଛନ୍ତି ତାରା ଆଣ୍ଟି, ଦ ଗ୍ରେଟ୍ ତାରା ପଟ୍ଟନାୟକ, ଯିଏକି ମୋ ଶାଶୁମା ହବାକୁ ଯାଉଛନ୍ତି। ତାରା ପଟ୍ଟନାୟକ ବିଜନେସ୍ ଟାଇକନ। ହ୍ୟାଲୋ ହ୍ୟାଲୋ ମ୍ୟାମ ହ୍ୟାଲୋ। ଶିଟ୍, ଏ ଘରେ କ'ଣ ସବୁ ଫାର୍ସ ଚାଲିଛି କିଛି ବୁଝିପାରୁନି। ଦିସ୍ ଇଜ୍ ଟୁ ମଚ୍, ନୋ ମୁଁ ଆଉ ସହିପାରିବିନି। ଏମାନେ ସବୁ କ'ଣ ପାଇଁ ଏମିତି କରୁଛନ୍ତି? ଇଏ ପୁଣି କିଏ? ଆଜ୍ଞା ଏଇଠି ବସନ୍ତୁ, ଆଜ୍ଞା ଏଇଠି ବସନ୍ତୁ। ଯା ହଉ, ଆପଣ ତ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ଆଉ କ'ଣ ମୁଁ ଡାକି ଦେଉଛି ମୋ ଭାଣିଜୀକି। ଭାଣିଜୀ ପଣ୍ଡିତେ, ଆପଣ ଆମ ଘରେ ତ ସେମିତି କିଛି ପୂଜାପାଠ ନାହିଁ, ଆପଣ କାହିଁ ଆସୁଛନ୍ତି? ଆଣ୍ଟି, ପଣ୍ଡିତଙ୍କୁ ମୁଁ ଡକେଇଛି। ଆଭା, ତୋର କ'ଣ କିଛି ପୂଜାପାଠ କରିବାର ଅଛି? ନା ନା, ଶୁଭ ଦିନ ବାହାର କରିବା ପାଇଁ ଡକେଇଛି। ଶୁଭଦିନ କି ଶୁଭଦିନ? ଜୟ ଆଉ ମୋର ବାହାଘର ପାଇଁ ଶୁଭଦିନ।
ପଣ୍ଡିତେ ଆପଣ ଦିନ ଗଣନା କରି କୁହନ୍ତୁ ବାହାଘର ପାଇଁ କେଉଁ ଦିନଟି ଭଲ ଦିନ, ଆଇ ମିନ୍ ଶୁଭ ଦିନ। ହଁ, ମୁଁ ସଙ୍ଗେ ସଙ୍ଗେ ପାଞ୍ଜି ଦେଖି କହୁଛି। ଆଭା, ଏସବୁ କରିବା ଆଗରୁ କାହାକୁ ପଚାରିବା ଉଚିତ ବୋଲି ତତେ ଲାଗିଲାନି? ଆଣ୍ଟି, ଏଥିରେ ପଚାରିବାର କ'ଣ ଅଛି? ବାହାଘର ହବ ଯେତେବେଳେ ଭଲ ଦିନ ତ ବାହାରିବ ନା, ସେଥିପାଇଁ ମୁଁ ପଣ୍ଡିତଙ୍କୁ ଡକେଇ ଦେଇଛି। ଆଇ ଥିଙ୍କ ଆବା ଯାହା କହୁଛି କିଛି ତ ଭୁଲ କହୁନି। ଆସନ୍ତା ନବରାତ୍ରି ମହାନବମୀ ଦିନ ଆପଣଙ୍କର ବାହାଘର ଖୁବ୍ ଶୁଭ ହେଉଛି, ତେଣୁ ବାହାଘର କଲେ ଖୁବ୍ ମଙ୍ଗଳମୟ ହେବ। ବହୁତ ଭଲ କଥା, ସେଦିନ ପୂଜା ବି ଅଛି, ବାହାଘର ବି ହେଇଯିବ। ଓକେ, ଚାଲ ସେଇଦିନ ହିଁ ବାହାଘର ଫାଇନାଲ। କଥାରେ ତ କିଛି ସମ୍ମାନ ନାହିଁ, ଏସବୁ ମିଛ ଆକ୍ଟିଙ୍କୁ ମୁଁ ଘୃଣା କରେ। ଚାଲ ଲଲିତ, ଏଠି ବହୁତ ଡ୍ରାମା ହେଇଗଲାଣି। ପଣ୍ଡିତେ, ଆପଣ ଏଥରକ ଆସିପାରନ୍ତି। ହଉ, ଠିକ ଅଛି। ଆବା, ଶୁଣ ମାନୁଛି, ମୋ ଜୀବନର ଖୁସି ଛଡ଼େନି, ତାଙ୍କୁ କ'ଣ ମିଳିବ? ମୋତେ କଷ୍ଟ ଦେଇ ତାଙ୍କୁ କ'ଣ ଲାଭ ମିଳିବ? ଭୂମି, ତୁ ଜମା ବି ଦୁର୍ବଳ ହେଇଛାନି, ଏଇଟା ଭାଙ୍ଗିଯିବାର ସମୟ ନୁହଁ, ନିଜକୁ ସମ୍ଭାଳିବାର ସମୟ। ମୁଁ ଜାଣିଛି ସମୟ ଏବେ ମୋ ସାଙ୍ଗରେ ନାହିଁ, ତଥାପି ମୋତେ ଏ ସମୟକୁ ମୋ ଆଡ଼କୁ ମୁହିଁବାକୁ ପଡ଼ିବ। ଏସବୁ ଜମା ଠିକ ହଉନି।
କ'ଣ ହେଲା ଝୟ? ଆରେ ଏଠି କ'ଣ ଚାଲିଛି ସବୁ ମୁଁ କିଛି ବୁଝିପାରୁନି। ଆବା ସେଠି ମୁଣ୍ଡିଆ ମାରିଲା, ହେଲେ କେହି ତାକୁ ଆଶୀର୍ବାଦ କଲେନି। ତା ମାନେ କ'ଣ, ଏ ବାହାଘର ପାଇଁ କେହି ରାଜି ନୁହନ୍ତି? ହେଲେ ଭୂମି, ତୁ ଜାଣିଛୁ ଏ ବାହାଘର ହଉ ମୁଁ ଚାହୁଁଛି। ମ୍ୟାଡ଼ାମ୍ ତାର ପଟ୍ଟନାୟକ ଯାହା ମନକୁ ଆସିଲା ଶୁଣେଇଦେଲେ। ଆବାର ସେଠି କ'ଣ ଭୁଲ ଥିଲା? ଜୟ, ତମେ ତମ ମନକୁ ଜମା ବି କଷ୍ଟ ଦିଅନି, ଏସବୁ ତ ହଠାତ୍ ହେଇଗଲା। ଆଉ କି କ'ଣ ରିଆକ୍ଟ କରିବେ କା ପାଖରେ ସମୟ ବି ନଥିଲା। ଆଉ ବାକି ରହିଲା ମମିଙ୍କ କଥା। ଆଇ ଡୋଣ୍ଟ କେୟାର। ମ୍ୟାଡ଼ାମ୍ ତାରା ପଟ୍ଟନାୟକ କ'ଣ ଭାବିଲେ ଆଉ କ'ଣ ନ ଭାବିଲେ ସେଥିରେ ମୋର କିଛି ଫରକ ପଡ଼ୁନି। ବାହାଘର ଆଉ ଅଳ୍ପ ଦିନ ରହିଲା, କାହାର ଚିନ୍ତା ନାହିଁ। ଚିନ୍ତା ତ ଦୂରର କଥା, କେହି ମୁହଁରେ ବି ଧରୁନାହାନ୍ତି। ଆଉ ଏ କଥା ଆଭାଉ କେତେ କଷ୍ଟ ହେଇଥିବ। ଆଭାଉ କ'ଣ କଷ୍ଟ ହବ, ମୋତେ ତ ଏ କଥା କଷ୍ଟ ଲାଗୁଛି। ଆଉ ଫ୍ୟାକ୍ଟ ହେଉଛି ଆଭା କଷ୍ଟ ମୁଁ ଦେଖିପାରିବିନି, କାହିଁକିନା ଆଇ ଲଭ୍ ହର। ତୁ ମୋତେ ଆଗରୁ କଥା ଦେଇଛୁ, ମୋ ଭଲ ପାଇବାକୁ ପାଇବା ପାଇଁ ତୁ ମୋତେ ସାହାଯ୍ୟ କରିବୁ। ଆଉ ହଁ, ସାହାଯ୍ୟ ବି କରିଛୁ, ଆଉ ସେଇ କାମ ତୋତେ ଆଉ ଥରେ କରିବାକୁ ପଡ଼ିବ। ପ୍ରକୃତ କଥା ହେଲା ତୋ କଥା ଘରେ ଶୁଣନ୍ତି ଆଉ ମାନନ୍ତି ବି, ସେଇଥିପାଇଁ ସମସ୍ତଙ୍କୁ ଏ ବାହାଘରେ ଇନଭଲ୍ଭ କରିବା ଦାୟିତ୍ୱ ହେଉଛି ତୋର। ମୁଁ ଜାଣିଛି ଏ କାମ ତୁ ଭଲସେ କରିପାରିବୁ, ସେ ବିଶ୍ୱାସ ମୋର ତୋ ଉପରେ ଅଛି। କେମିତି କରିବୁ କ'ଣ କରିବୁ ସେ କଥା ଜାଣିନି, କିନ୍ତୁ ପ୍ଲିଜ୍ ଏ କାମ କରିଦେ। ହେ ଭଗବାନ, ତମେ ମୋତେ ଏ କି ଧର୍ମ ସଙ୍କଟରେ ପକାଇଲ, ମୁଁ କ'ଣ କରିବି? ଜୟଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ହେଉଛି ମୋ କର୍ତ୍ତବ୍ୟ, କିନ୍ତୁ ଏମିତି କର୍ତ୍ତବ୍ୟ ମୁଁ କେମିତି କରିପାରିବି? ଆରେ ଭାଣିଜୀ, ଇଏ କ'ଣ ଗୋଟେ କଥା, ଏଇ ତାରା ପଟ୍ଟନାୟକ କଥାରେ ତୁ ଏମିତି କାନ୍ଦୁ? ଆଭା ଏତେ ମାମୁଲି ଖେଳାଳି ନୁହଁ ଯେ କାହାର ପଦିଏ କଥାରେ ଭାଙ୍ଗି ପଡ଼ିବ କି ଆଖିରୁ ଲୁହ ଝରେଇବ। ତାହେଲେ ଇଏ କ'ଣ? ଆକ୍ଟିଂ। ଡ୍ରାମା। ଖାଲି ଜୟ ପଟ୍ଟନାୟକକୁ ଦେଖେଇବା ପାଇଁ ଆଖିରୁ ଦୁଇଟପ ଲୁହ ଝରେଇବା ପାଇଁ ପଡ଼ିଲା। ଜୟ ପଟ୍ଟନାୟକକୁ ଦେଖେଇବା ପାଇଁ? ୟେସ୍, ତମେମାନେ ଜାଣିନ ଜୟ ପଟ୍ଟନାୟକ ମୋ ପାଇଁ କେତେ ଭାଲ୍ୟୁଏବଲ୍, ତମେମାନେ ଜାଣିଛ। ଆଜି ପର୍ଯ୍ୟନ୍ତ ଆମେ ଯେତେ ଘର ଲୁଟିଛେ, ଯେତେ ବି ଲୋକଙ୍କୁ ଠକିଛେ, ସେ ସବୁକୁ ଯଦି ଆମେ ମିଶେଇଦେବା ନା, ସେ ସବୁ ମିଶିକି ବି ଜୟ ପଟ୍ଟନାୟକ ପ୍ରପର୍ଟି ସାମ୍ନାରେ କିଛି ବି ନୁହଁ। ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ଜୟ ପଟ୍ଟନାୟକ ମୋ ହାତ ମୁଠାରେ ଅଛନ୍ତି, ସେ ପର୍ଯ୍ୟନ୍ତ ପଟ୍ଟନାୟକ ଫ୍ୟାମିଲିର ସବୁ ପ୍ରପର୍ଟି ଉପରେ କେବଳ ମୋର ଅଧିକାର ଅଛି। ଆଉ ସେସବୁ ପାଇବା ପାଇଁ ମୋତେ ଟିକେ ଜୟଙ୍କ ସାମ୍ନାରେ ଇନୋସେଣ୍ଟ ଆଉ ବିଚାରୀ ହେବାର ଅଭିନୟ କରିବାକୁ ପଡ଼ିବ। ଆଉ ତା ନହେଲେ ଜୟ ତ ମୋ ହାତରୁ ଯିବେ ହିଁ ଯିବେ, ତା ସହିତ
ପଟ୍ଟନାୟକ ଫ୍ୟାମିଲିର ସବୁ ପ୍ରପର୍ଟି ମୋ ହାତରୁ ଚାଲିଯିବ। ବୁଝିପାରିଲେ ପିଏସିମା, ଆମର ସେଠି ଆଭାକୁ ସପୋର୍ଟ କରିବାର ଥିଲା ନା, ଆଉ ସମସ୍ତେ ବି ଆଭାକୁ ଆଶୀର୍ବାଦ ଦେବାର ଥିଲା। ତମେ ଯଦି ମୋତେ ସେଠି ଅଟକେଇ ନଥାନ୍ତ ତାହେଲେ ମୁଁ ମମ୍ଙ୍କୁ ସିଓର ଫୋର୍ସ କରିଥାନ୍ତି ଆଭାକୁ ଆଶୀର୍ବାଦ ଦେବା ପାଇଁ। କ'ଣ କହିଲୁ, ତୁ ଭାଉଜଙ୍କୁ ଫୋର୍ସ କରିଥାନ୍ତୁ? ହଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ତୁ ସେପଟେ ମୁହଁ ଖୋଲିଥାନ୍ତୁ ଆଉ ସେ ଅଯଥାରେ ମୋତେ ଶୁଣେଇଥାନ୍ତି। ତୁ କ'ଣ ଜାଣିନୁ, ତୋ ମମ୍ ହେଉଛନ୍ତି ଏ ଘରର ବସ୍। ତାଙ୍କ ବିରୁଦ୍ଧରେ ଯିବା ଅର୍ଥ ଏ ଘରୁ ବାହାରିବା ସହିତ ସମାନ। ହଁ, ତତେ ସେଥିପାଇଁ ମୁଁ ବାରମ୍ବାର କହିଛି, ଯାହା କରିବାର ଅଛି ଚୁପଚାପ କର, ପଛରୁ ଯେମିତି ତାରା ଭାଉଜଙ୍କ ନଜରରେ ନ ଆସୁ। ଜଲ୍ଦି ଚାଲ। ଆଚ୍ଛା, ତୁ ସାହାଯ୍ୟ କରିବାକୁ ଚାହୁଁନୁ, କେମିତି ବି ସାହାଯ୍ୟ କରିବୁ, ତୁ ବି ତ ଆଭା ଏଗେନଷ୍ଟରେ ନା।